ସାଲେସ ହେଇକି ଯାଇଥିଲି, ସେଠି ବି ଝଗଡ଼ା ଝାଟି କରିଥିଲି, ମହିଳା ଥାନାକୁ ବି ତ ଡାକିଥିଲି, ସେଠି ମୋତେ କହିଲା ରଖିବି ବୋଲି, ପୁଣି ଦୁଇ ଦିନ ପରେ ସେ ସାଲେସ ହେଇକି ପଳେଇଲା ପଳେଇଲା ଏବେ ସିଏ ଅଲଗା ସ୍ତ୍ରୀ ଲୋକଙ୍କୁ ଧରି ସତ୍ୟବିହାରରେ ରହୁଛି। ଆଜି ତାକୁ ତା ଯେଉଁ ସେକେଣ୍ଡ ସ୍ତ୍ରୀ ସାଲିଆ ସାହିରୁ ଆସି ସତ୍ୟବିହାର ଭିତରେ ତାକୁ ଧରିବା ଭିତରେ ମୋତେ ଲୋକ କହିଲେ ମୁଁ ସେଠିକି ଆସିଥିଲି। ସତ୍ୟବିହାର ସତ୍ୟବିହାର ଭିତରେ ସିଏ ସତ୍ୟବିହାର ସେଠି ତା ଭଉଣୀ ଘରେ ସେ ସ୍ତ୍ରୀକି ରଖିକି ରହୁଥିଲା। ତା ଭଉଣୀ ଏଥିରେ ସାମିଲ ଅଛି। ମୋ ପାଖରେ 5 ବର୍ଷ ହେଲା ଆଜିକି ରହୁଥିଲା, ତ ଏବେ 1.5 ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି, ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ା ଝାଟି କଲେ, ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ, ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି, ଆମର ସେଠୁ ମହିଳା ସଂଘକୁ ଡାକିକି ମୁଁ ସେଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା, ମୁଁ ଗାଡ଼ି ଆଉ ସୁନା ରୂପା ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସି। ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ, ତା ନାଁ ରୀନା ଜେନା। ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପା ମା' ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର, ମୋ ବୃଦ୍ଧ ବାପା ମାଆ ଗାଁରେ ହାତରେ ରୋଷେଇ କରି ଖାଉଛନ୍ତି ନିଜେ, 85 ବର୍ଷ ବାପା ମାଆ। ତା'ପରେ ତାକୁ ମୁଁ ମହିଳା ଥାନାକୁ 3-4 ଥର ଯାଇଛି ବି ତାକୁ ନେବା ପାଇଁ, ସେ ଯାଇନି। ସିଏ ଗୋଟେ ଏ ଯେଉଁ କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସିଏ ଗୋଟେ ଚଲିଛି, ଏଇଟା ଗୋଟେ ଫାଷ୍ଟ ଚଲିଛି, ଏଥିରେ କୌଣସି ସତ୍ୟତା ନାହିଁ। ନାଇଁ ସାର୍, ସେସବୁ ମିଥ୍ୟା। ସେ ଫଟୋ ବି ଆପଣଙ୍କ ଫଟୋ ବି ଏଡିଟିଂ ହେଇପାରିବ, ଏଇଟା ସତ। ମୁଁ ମୋର ଗୋଟେ ସ୍ତ୍ରୀ, ଏଇଟା ହିଁ ସତ। ଆଜ୍ଞା କରୁଛନ୍ତି, ମୁଁ କ'ଣ କରିପାରିବି? ଫଟୋ ଅଛି, ସେ ସ୍ତ୍ରୀ ଲୋକ ତାର ତାର ବହୁତ ଇଏ, ମୁଁ ତାଙ୍କୁ ଚିହ୍ନିଛି, ମନା କରୁନି ଚିହ୍ନି ବୋଲି। ସେ ମୋ ଅଟୋରେ ଯାଆନ୍ତି, ଅଟୋରେ ଯାଆନ୍ତି, ମୁଁ ଗୋଟେ ଅଟୋ ଚଲାଏ, ସେ ମୋ ଅଟୋରେ ଯାଆନ୍ତି। କନଫ୍ରଣ୍ଟେସନ୍ ପାଇଁ ଆସିନଥିଲି, ମୁଁ ମୋ ଘରକୁ ଆସିଥିଲି। ଘରର ଅବସ୍ଥା ଏଇ ପ୍ରକାର, ଏମାନେ ରାସ୍ତା ସବୁ ମୋର ଘର ସାମ୍ନାରେ ଜିନିଷ ରଖିକି ଅବରୋଧ କରିକି ରଖିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ପୁନଶ୍ଚ କହିବାକୁ ଚାହୁଁଛି, ସେମାନଙ୍କୁ ପରାମର୍ଶ ଦିଅନ୍ତୁ, ଏହି ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ। ପ୍ଲସ୍ ଆମର ପ୍ରଶାସନକୁ ବି ମୁଁ ଅନୁରୋଧ କରିବି, ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କରା ନଯାଉ। ଆଜ୍ଞା, ଆମେ ବାହାରେ ଲିଭିନ୍ରେ ବି ରହୁଥିଲୁ, ଆମେ 7 ସେପ୍ଟେମ୍ବର ବାହାଘର ବି ହେଇଛି, ଆମର ରେଜିଷ୍ଟର୍ ମ୍ୟାରେଜ୍ ବି ହେଇଛି 7 ସେପ୍ଟେମ୍ବର 2020। ତା ବାଦେ ସିଏ ଆମ ଘରେ ଆସିକି ପ୍ରାୟ 2-2.5 ମାସ ଖଣ୍ଡେ ରହିଛନ୍ତି ବି। ରହିଲା ପରେ ଯାଇକି ଏପ୍ରିଲରେ ଯାଇକି ଆମର ଘରୁ ବାହାରକୁ ଗଲେ, ଘରେ ବାହାରୁ ଯାଇକି ଆମ ନାଁରେ 498 କେସ୍ ଦେଇଛନ୍ତି। 498 କେସ୍ ଆପଣଙ୍କ ନାଁରେ ବି ଦେଇଛନ୍ତି? ଆଜ୍ଞା, ଆମ ମୋ ପୁରା ପରିବାର ନାଁରେ ଦିଆହେଇଛି କେସ୍, ସେ ତାଙ୍କ କେସ୍ ଦେଇଛନ୍ତି। ଆଉ ପୋଲିସ ଯାହା ବି ତଦନ୍ତ କରିକି ଆମକୁ ସେକ୍ସନ୍ 41 CRPCରେ ରଖିଛନ୍ତି, ରଖିକି କୋର୍ଟଟା। ଏଠି ଗୋଟେ କଥା ଅଛି ସାର୍, ଯେତେବେଳେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଲା, ଆପଣ ଦୁଇ ଦୁହିଁଙ୍କୁ ଭଲ ପାଉଥିଲେ, କୋର୍ଟ ମ୍ୟାରେଜ୍ କଲେ, ବାହାରେ ରହୁଥିଲେ, ଏମିତି କ'ଣ ଅସୁବିଧା ହେଲା ଯେଉଁଥିପାଇଁକି ଆପଣଙ୍କୁ ଆଜି ଏମିତି ଏଇଭଳି ଭାବରେ ପରିସ୍ଥିତି ସମ୍ମୁଖୀନ କରିବାକୁ ପଡ଼ୁଛି? କ'ଣ ଅସୁବିଧା ହେଲା କ'ଣ ନାହିଁ, ସିଏ ତ ତା କେସ୍ ଦେଇଛନ୍ତି ନା, ସିଏ ହିଁ ଏକ୍ସପ୍ଲେନ୍ କରିବେ କୋର୍ଟରେ। ବାହାରେ ଆସିକି ଆମ ଘର ସାମ୍ନାରେ ଗୋଟେ ସୋସାଇଟିର ପିସ୍ ହାରମୋନିକୁ ଡିଷ୍ଟ୍ରୟ କରିକି, ତାପରେ ଘରେ ମୋର ମାଆ ଆଉ ଜେଜେମା ପେସେଣ୍ଟ 2 ଜଣ, ମାଆ କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ମୋର 80 ବର୍ଷ ହାଇପରଟେନସନ୍ ପେସେଣ୍ଟ, ତାଙ୍କୁ ଗୋଟେ ଘରେ ନଜର ବନ୍ଦ କଲା ଭଳିଆ ସେଇଠି ରଖିକି, ମାନେ କ'ଣ ଲାଭ ମିଳୁଛି ସେ ଜିନିଷରେ? ତାଙ୍କେ ଆମେ ତ ଗୋଟେ ସୋସାଇଟିରେ ରହୁଛେ, ସୋସାଇଟିରେ ରୁଲ୍ସ ରେଗୁଲେସନ୍ସ ବି ଅଛି ସବୁ। ଯଦି ମୋତେ କିଛି ବି ନିର୍ଯାତନା ଦିଆଯାଇନଥିଲା, ମୋତେ ଘରୁ, ଆଚ୍ଛା ଠିକ୍ ଅଛି, ମୁଁ ଘରକୁ ଆସିବି, ଘରକୁ ଆସି ଛଟପଟ ହେଉଛି, ହଁ ତାହେଲେ କାହିଁକି ହେଉଛି? ମୁଁ ଯଦି ନିଜେ ବାହାରି ପଡ଼ିଲି, ଆଜ୍ଞା କହୁଛନ୍ତି ଆଉ ଗୋଟେ ବାପା କହିଲେ, ମୁଁ ଶୁଣୁଥିଲି, ମୁଁ ପୁଣି ବାହାର ପାଇଁ ବହୁତ ଛଟପଟ ହେଉଛି, ବାହାର ହେଉଛି ଛଟପଟ ହେଉଥାନ୍ତି, ଶାଶୁଘରୁ କାହିଁ ଆସୁଥିଲି ମୋ ସ୍ୱାମୀଙ୍କୁ ବୁଝେଇକି? ଆମେ ତ କୋର୍ଟ ମ୍ୟାରେଜ୍ କରିଥିଲୁ, ବାହାରେ ଯେମିତି 7 ମାସ ରହୁଥିଲୁ ସେମିତି ଆମେ 7 ମାସ ରହୁଥାନ୍ତି। ଆଜ୍ଞା ଦେଖନ୍ତୁ, କିଛି ନଥିଲେ ମୁଁ ଏମିତି ଆସି ବସିନଥାନ୍ତି, ମୋର ଆପରେସନ୍ କରିଛନ୍ତି, ଆପରେସନ୍ର ପ୍ରୁଫ୍ ଅଛି, ତାପରେ ଦେହ ଖରାପ ହେଇଛି ତା'ର ବି ପ୍ରୁଫ୍ ଅଛି, ଆପରେସନ୍ ପରେ କ'ଣ ଅବସ୍ଥା ହେଇଛି ତା'ର ବି ପ୍ରୁଫ୍ ଅଛି।